Happy birthday to me. Yes, ସର୍ଟସଟି ଆସିବାଟା ବହୁତ ଲେଟ୍ ହେଇଯାଇଛି। ଆକ୍ଚୁଆଲି ଟିକେ କାମ ଭିତରେ ବିଜି ରହିଯାଇଥିଲି, ତ ପକାଇ ପାରିନଥିଲି। ତ ମୋର ବର୍ଥଡେ ଥିଲା ଅକ୍ଟୋବର 2, I mean କି ଦଶହରା ଦିନ। ମୋର ଅକ୍ଟୋବର 2ର ବର୍ଥଡେ ନୁହେଁ, ଦଶହରା ଦିନ ହିଁ ବର୍ଥଡେ। ତ ସେଦିନ ସୁଦଶା ବ୍ରତ ବି ଥିଲା, ତ ମୁଁ ଗାଁରେ ଥିଲି। ତ ସକାଳୁ ଉଠି ପୂଜା ପୂଜି ସାରି ବୋଉଙ୍କ ସହିତ, ଏଠି ଦେଖନ୍ତୁ ଲକ୍ଷ୍ମୀ ମାଙ୍କର ପୂଜା ଚାଲିଛି। ତ ପୂଜା ସାରିବା ପରେ, ସବୁ ଜିନିଷ ସାରିବା ପରେ ମୁଁ ମୋ ବର୍ଥଡେଟା ସେଲିବ୍ରେଟ୍ କେମିତି କରିଥିଲି, ସେଇଟା ସର୍ଟସରେ ଆଗକୁ ଆପଣମାନେ ଦେଖିବେ। ତ ଏଇ ସୁନ୍ଦର ଶାଢ଼ୀଟା ମୋତେ ବୋଉ ଗିଫ୍ଟ ଦେଇଥିଲେ ଆଣ୍ଡ ଇୟରିଙ୍ଗସ୍ ବି। ସୋ ମୁଁ ପିନ୍ଧିକି ରେଡ଼ି ହେଇଯାଇଥିଲି। ଦେନ୍ ଖରାବେଳେ ଆମର ହେଇଥିଲା କେକ୍ କଟିଂ। ତ ବାପା ନଥିଲେ, କୌଣସି କାମରେ ଟିକେ ବାହାରକୁ ପଳେଇଥିଲେ, ବିଜି ଥିଲେ। ତ ଇଭିନିଂକୁ ବି ମୋର ଆଉ ଗୋଟେ କେକ୍ କଟିଂ ଅଛି, ଏଇ ସର୍ଟସରେ ଆପଣମାନେ ଦେଖିବେ। ତ ବଚ୍ଚା ପାର୍ଟିମାନଙ୍କ ସହିତ ଆମର ଚାଲିଥିଲା କେକ୍ କଟିଂ। ସୋ ରେଡ଼ି ୱେଡ଼ି ହେଇକି ମୁଁ ଏ ଯେଉଁ ସୁନ୍ଦର ଶାଢ଼ୀଟି ପିନ୍ଧି ସୁନ୍ଦର ଦିଶୁଛି, ଏ ଶାଢ଼ୀଟା ମୋ ପାଇଁ ମୋ ସ୍ୱାମୀ ଆଣି ଦେଇଥିଲେ ମୋ ବର୍ଥଡେ ପାଇଁ। ତ ଆମେ କେକ୍ କଟିଂ ପାଇଁ ରେଡ଼ି ହେଇଥିଲୁ। ତ ଏଇଠି ଆମର କେକ୍ କଟିଂ ଚାଲିଥିଲା ବଚ୍ଚା ପାର୍ଟିମାନଙ୍କ ସହିତ। ଦେନ୍ କେକ୍ କଟିଂ ପରେ ଇଭିନିଂକୁ ଆମେ ବହୁତ ସାରା ମଜାମସ୍ତି କଲୁ, ଆଉ ଗୋଟେ ବି କେକ୍ କାଟିଲୁ। ତ ନର୍ମାଲି ଗାଁରେ ଥିଲା ଟାଇମ୍ରେ ବହୁତ ମଜା ହିଁ ହୁଏ, କାହିଁକିନା ଗାଁଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ଗାଁରେ ଛୋଟ ପିଲାମାନେ ଯେତେବେଳେ ଆସି ମୋ ସହିତ ମିଶନ୍ତି, ସେଠି ବି ମୋତେ ଆହୁରି ବହୁତ ଭଲ ଲାଗେ। ସୋ ଦେଖନ୍ତୁ, ଆମର କେକ୍ କଟିଂଟା ଏମିତି ଯାଇଥିଲା। କ୍ୟାମେରା ଅନଉ ଲାଭ କଣ? ସେ ଏକା କଥା ଭିଡ଼ିଓ ଆସିବ। ନଉନୁ, ନଉନୁ। ମତେ ମୋର ମନେ ରହିଗଲା। ଦେଖନ୍ତୁ, ଆମକୁ ଟିକେ ଖିଟପିଟ ଲାଗିବାକୁ ଭଲ ଲାଗେ। ତ ଯେତେବେଳେ ବୋଉ ଥାଆନ୍ତି, ଟିକେ ମ୍ୟାନେଜ୍ କରିନିଅନ୍ତି କି ନାଇଁ, ଖିଟପିଟଟା ଟିକେ ଅଳ୍ପରେ ରହିଯିବ, ନହେଲେ ବହୁତ ବଡ଼ ଇସ୍ୟୁ ହେଇଯିବ ସେଇ ଖିଟପିଟ, ଛୋଟ ମୋଟ ଖିଟପିଟକୁ। ସୋ ଏମିତି ହିସାବରେ ମୋର ବର୍ଥଡେ ସେଲିବ୍ରେଟ୍ ହେଇଥିଲା ଆଣ୍ଡ ମୁଁ ବହୁତ ହି ଖୁସି ଥିଲି, କାହିଁକିନା ମୋତେ ବହୁତ ଭଲ ଲାଗେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ତାପରେ ବି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ସହିତ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ସହିତ, ତ ମୁଁ ଯାହାକୁ ମ୍ୟାରେଜ୍ ବି କରିଛି, ସେ ବି ଗୋଟେ ଛୋଟ ପିଲା ପରିକା ହିଁ ମୋ ସହିତ ସବୁବେଳେ ଲାଗୁଥାନ୍ତି। ତ ଏଇଠି ଆମର ଇଭିନିଂର ଆସିଥିଲା time spend and cutting, cake cutting. ତ ଦେଖନ୍ତୁ, ମୁଁ କେତେ ଏନ୍ଜୟ କଲି ଗାଁରେ। ଆଣ୍ଡ ଆପଣମାନେ ମୋ ସର୍ଟସକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ସବୁ ଯାଉଛୁ। ଆଣ୍ଡ ହଁ, ବାପା ବହୁତ ଖୁସି ଥିଲେ। ଆଣ୍ଡ ଏ ପୋଡ଼ଟା ବହୁତ ଦୂରରୁ ମୋ ପାଇଁ ସେଦିନ ଆସିଥିଲା, ସ୍ପେଶାଲ୍ ପୋଡ଼। ଆଣ୍ଡ ଛେନାପୋଡ଼ ମୋତେ ବହୁତ ଭଲ ଲାଗେ ଖାଇବାକୁ, ମୋ ଫେଭରେଟ୍ ଆଣ୍ଡ ମୋ ହଜବେଣ୍ଡଙ୍କର ବି ଫେଭରେଟ୍। ସୋ ତଳେ ଏମିତି ତାଳି ମାରିବାକୁ ହାତ ଜାଗା ହେଲାନି, ସମସ୍ତେ ଠିଆ ହେଇଥିଲେ ବୋଲି ମୋ ସ୍ୱାମୀ ଉପରକୁ ହାତ ଉଠେଇଦେଲେ। ତ ବର୍ଥଡେଟା ନା ବହୁତ ଖୁସିରେ ସେଲିବ୍ରେଟ୍ କରିବା କଥା। ସୋ ଏଇ ହିସାବରେ ଯାଇଥିଲା ମୋର ବର୍ଥଡେର ସେଲିବ୍ରେସନ୍। ଆଣ୍ଡ ଏଠି ମୁଁ ଆଣି ଦେଇଥିଲି ଲକିକୁ ଖାଇବା, କାହିଁକିନା ସେ ବି ଆମ ଘରର ଗୋଟେ ଛୁଆ, ମାନେ ଆମର ଛୁଆ। ସୋ ଏଇ ହିସାବରେ ଆମର ହେଇଥିଲା ବର୍ଥଡେ ସେଲିବ୍ରେଟ୍।